କାମ ଥିଲାବେଳେ ଏତେ ସମୟ କେଉଁଠୁ ଆସେ ମୁଁ ଜାଣିନି, କିନ୍ତୁ କାମ ସରିଗଲା ପରେ କୁହନ୍ତି, ମୁଁ ବହୁତ ବ୍ୟସ୍ତ ଅଛି, ପରେ କଥା ହେବା। ଏମାନେ ହେଉଛନ୍ତି ସେହି ଲୋକ ଯାହାକୁ ସ୍ୱାର୍ଥପର କହନ୍ତି। ଜୀବନରେ ଯଦି କିଛି ପାଇବାକୁ ଚାହୁଁଛନ୍ତି ତ ପ୍ରଥମେ ହରେଇବା ଶିଖନ୍ତୁ, କାରଣ ଭଗବାନ ତାକୁ ସବୁକିଛି ଦିଅନ୍ତି ଯିଏ କେବେ କାହାକୁ ଡରନ୍ତିନି। କାରଣ ଯେଉଁ ମଣିଷ ଡରିଥାଏ ସେ ସବୁବେଳେ ମରିଥାଏ ଆଉ ସବୁକିଛି ହାରିଥାଏ, ଆଉ ଯେଉଁ ମଣିଷ କେବେ କେଉଁଠି ଡରିନଥାଏ ସେ ସବୁଠି ଜିତିଥାଏ। ମୁଁ ହାରିଯାଇନି, ମୁଁ ଥକି ପଡ଼ିଛି, ପୁଣି ଥରେ ସଂଘର୍ଷ କରିବି ମୁଁ ମୋ ସମସ୍ୟା ସହ। କେବେ କାହା ଆଖିରୁ ଝରୁଥିବା ଲୁହକୁ ଥରୁଟେ ପୋଛିକି ଦେଖ, ଦେଖିବ ତମର ବଡ଼ ବଡ଼ ଦୁଃଖ ବି ତମକୁ ଛୋଟ ଲାଗିବ। ପ୍ରେମରେ ଧୋକା ଖାଇବା ବି ଦରକାର ଅଛି, କ'ଣ ପାଇଁ ନା ଧୋକା ମିଳିବା ପରେ ହିଁ ତୁମେ ସତ ଆଉ ମିଛର ଫରକ ହିଁ ଜାଣିପାରିଥାଅ। ଜୀବନଟା ଏକ କଣ୍ଟାର ରାସ୍ତା, ଚାଲିବା ବାଟରେ ଅନେକ ଯନ୍ତ୍ରଣା ମିଳେ, ହେଲେ ଯିଏ ଅଟକିଯାଏ ସେ ହାରିଯାଏ, ଆଉ ଯିଏ ଚାଲିଯାଏ ସିଏ ଜିତିଯାଏ।